ଦୁରୁଷ ହେଲେ ଫୁଟି ଆଲ ବୋପାଲ ହଁ ଭଲ ଭଲ ଫଳରସ ପିଇବ କଷ ମଣି ଆ ପିଇବ କି କୋଲ୍ଡ ଡ୍ରିଙ୍କସ ମାନେ ଫଳରସ ଆ ନାଇଁ ମଣି ପିଇବା ଆଗରୁ ଟିକେ ଭଲ କି ଦେଖ ଭିତରେ ଅଛି ପୋକ ବାଲିପାଟଣା ଥାନା ନରଦା ବଜାରରେ ଜଣେ ନନା ନିଜ ନାତୁଣୀ ପାଇଁ ଏଇ ଫ୍ରୁଟି କିଣିକି ନେଇ ଫ୍ରିଜରେ ରଖିଥିଲେ ହେଲେ ନାତୁଣୀ ଥଣ୍ଡା ପିଇବା ବେଳେ ପୋକ ଷ୍ଟ୍ର ଭିତରେ ଆସି ପାଟିରେ ପଶିଗଲା ଓହୋ ଆ ଟିକେ ଶୁଣିଦେବା ଫ୍ରୁଟି କିଣିଥିବା ନନାଙ୍କ ବାଣୀ ଆଉ ସବୁ ଜାଣିଯିବା ଛୋଟ ପିଲା ଯେତେବେଳେ ସେ ପାଟିକି ନେଇଛି ତା ଓଠ ପାଖରେ ଯେତେବେଳେ ସେ ଲାଗିଲା ଆମ ବଡ଼ ଝିଅ ତାକୁ ଦେଉଥିଲା ସେ ସାଙ୍ଗେ ସାଙ୍ଗେ କ'ଣ କଲା ପୁଟିଟା କାଢ଼ି ଦେଇକିରି ତାପରେ ସେ ଦେଖିଲା ବେଳକୁ ପୋକଟା ସେ ସେଇଠୁ ମୋତେ ଖବର ଦେଲା ମୁଁ ଯାଇକି ଦେଖିଲା ବେଳକୁ ପୋକ ଫୁଟିଦେଲେ ଆଉ କ'ଣ କହିବ ପିଲାଠୁ ବୁଢ଼ା ସମସ୍ତେ ୟାକୁ ପିଇବାକୁ ରଙ୍କ ହେଲେ ଏଥିରେ ବାହାରୁଛି ପୋକ ମାଲିକ ଆଏ ପଇଡ଼ ପାଣି ଟିକେ ପିଅ ଆଖୁ ରସ ପିଅ ଦେହ ଭଲ ରହିବ କ୍ଷୀର ପିଅ ଦହି ପିଅ ଆଏ କୋଲ୍ଡ ଡ୍ରିଙ୍କସ ଫୋଲ୍ଡ ଡ୍ରିଙ୍କସ ଛାଡ଼